ମୁଁ ସବୁବେଳେ କୁହେ ନା, ମୋତେ ମାଟି କାମ ବହୁତ ପସନ୍ଦ। ଆକ୍ଚୁଆଲି କାହିଁକି ପସନ୍ଦ ମୁଁ କହୁଛି। ମୁଁ ମୋ ପିଲାଦିନ କଥା କହୁଛି, ମୁଁ ମୋ ଷ୍ଟୋରି କହୁଛି। ଆକ୍ଚୁଆଲି ଆମେ ଏବେ ଯେଉଁଠି ରହୁଛୁ, ଆ ପଛକୁ ଟିକେ ଆମର ଚାଳ ଘର ଥିଲା। ଆମେ ଜାଗା କିଣିକି ପ୍ରଥମେ ଚାଳ ଘର ବନେଇଥିଲୁ ତିନିଟା। ଗୋଟେ ବଡ଼ ଜାଗା ନେଇଥିଲୁ, ସେଠି ବାଡ଼ ବୁଲେଇକି ତା ଚାରିଆଡ଼େ ସବୁ ଫୁଲ ଗଛ ଲାଗିଥିଲା ଆଉ ବାରିରେ ଫସଲ ବି କରୁ ଆଉ ଛୋଟ ଛୋଟ କୁକୁର ଛୁଆ ବୁଲୁଥିଲା। ଆକ୍ଚୁଆଲି ଏଇଟା ବାଲିବନ୍ଧ ଥିଲା, ଠିକ୍ ଅଛି, ପୁରା ବାଲି। ଆମେ ଛୋଟ ଛୋଟ ଥିଲୁ ନା, ଖାଲି ଯାଇକି ସେ ବାଲିବନ୍ଧ ଉପରେ ଖେଳୁ କୁକୁର ଛୁଆ ସହିତ। ବହୁତ ସୁନ୍ଦର ଥିଲା ସେ ପିଲାଦିନ। ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ, ଆଗରୁ ସେଠି ବହୁତ କମ୍ ଘର ଥିଲା, ସାତ ଆଠଟା ଘର ଥିଲା। ଆମ ଘର ପଛରେ ଥିଲା ଆଉ ଆମ ଘର ପଛ ସବୁ ଜଙ୍ଗଲ ଥିଲା, ଯେଉଁ କାଜୁ ଫାଜୁ ଝାଉଁ ଜଙ୍ଗଲ, ସେଇଆ ଜାଣନ୍ତି, ସେଇ ଜଙ୍ଗଲ ହିଁ। ତ ସନ୍ଧ୍ୟା ହେଲା ମାନେ ଗଧିଆ ବିଲୁଆ ସବୁ ବୋବାନ୍ତି। ଆକ୍ଚୁଆଲି ମୁଁ ବିଲିଭ୍ କରିବିନି, ମୋ ଆଖିରେ ଗଧିଆ ବିଲୁଆ ଦେଖିଛି ବି କହିଲେ ଚଳେ। ମୁଁ ଜାଣି ବି ପାରେନି, କାହିଁକିନା ସେମାନେ କୁକୁର ଭଳିଆ ହିଁ ଦେଖାଯାଆନ୍ତି। ସନ୍ଧ୍ୟା ହେଲା ମାନେ ସେମାନେ ବୋବାନ୍ତି, ବିଲୁଆ ବୋବାନ୍ତି, ଆମ ଘରକୁ ସାଉଣ୍ଡ ବି ଶୁଣାଯାଏ। ମାଇକ୍ ହୁଏ, ଦେଖ କେମିତି ବିଲୁଆ ବୋବୁଛି। ସେ ଦିନ ବହୁତ ସୁନ୍ଦର ଥିଲା, ବହୁତ ଶାନ୍ତି ଥିଲା। ଆଉ ସବୁଠୁ ବେଷ୍ଟ ପାର୍ଟ ତ ମୋ ଆଈ ଥିଲା, ସେ ତ ନାହିଁ।